ଆପଣ ଏଇ ଯେଉଁ ଏନ୍ସିଆର୍ବି ରିପୋର୍ଟ କଥା ଦେଖିଲେ, ଏହାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ଅନୁମାନ କରୁଥିବେ ଯେ କିଭଳି ଭାବରେ ଓଡ଼ିଶାର ପୋଲିସ କାର୍ଯ୍ୟକ୍ରମ କରୁଛି। ଆଉ ଗୋଟିଏ କଥା, ଯେଉଁ କଥା ଏପର୍ଯ୍ୟନ୍ତ ଥରେ ଅଧେ ଗଣମାଧ୍ୟମରେ ପ୍ରସାରିତ ହୋଇଛି, ତାକୁ ଆଉଥରେ ଉଲ୍ଲେଖ କରିବାକୁ ମୁଁ ଚାହୁଁଛି। ଯେଉଁଦିନ ଥାନା ଭଙ୍ଗା ଘଟଣା ଘଟିଲା, ତା ଆର ଦିନ ଯେତେବେଳେ ପୋଲିସ ଛଅ ଜଣଙ୍କୁ ଆରେଷ୍ଟ କଲା, ସେତେବେଳେ ଭଟଲି ଛକ, ଯେଉଁଟା ଡିଷ୍ଟ୍ରିକ୍ଟ ମେଜର ରୋଡ୍ 33ର ଛକ, ଯେଉଁଟା ମୁଖ୍ୟ ଛକ, ସେଇଠି ପାଖାପାଖି 4 ଘଣ୍ଟା ଅବରୋଧ ବିଜେଡି କର୍ମୀମାନଙ୍କ ଦ୍ୱାରା କରାଗଲା, ଏବଂ ସୋହେଲା ଦେଇ ଯାଇଥିବା NH6 ସେଇଠି ପାଖାପାଖି 4 ଘଣ୍ଟା ଅବରୋଧ କରାଗଲା। କିନ୍ତୁ ପୋଲିସର କାହିଁକି ସତ୍ସାହସ ହେଲା ନାହିଁ ଯେ କୌଣସି କେସ୍, ଏତେ ବଡ଼ ଘଟଣା ଘଟିଲା, ଷ୍ଟ୍ରାଇକ୍ ହେଲା, ଅବରୋଧ ହେଲା, ଏତେ ଧନ ଜୀବନ ବିପତ୍ତି ହେଲା, କିନ୍ତୁ ପୋଲିସ କେସ୍ ମଧ୍ୟ ରେଜିଷ୍ଟର୍ଡ କଲା ନାହିଁ। ଏଇଭଳି ଭାବରେ ଯଦି ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କେଉଁ ତଳକୁ ରଖା ତଳକୁ ଯିବ, ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଆଉ ଗୋଟିଏ ଘଟଣା କହି ରଖିବାକୁ ଚାହେଁ ଯେ ବାରମ୍ବାର ଆପଣ ଦେଖୁଥିବେ ଯେ ଏହିସବୁ ଘଟଣା କେବଳ ଓଡ଼ିଶାରେ ନୂଆ ନାହିଁ, ସେ ପୁରୀ ଘଟଣା ହେଉ, ସେ ମହାଙ୍ଗା ଡବଲ ମର୍ଡର୍ର କେସ୍ କଥା ହେଉ, ସେ ନବ ଦାସଙ୍କର ହତ୍ୟାକାଣ୍ଡର କଥା ହେଉ, ସେ କୁନ୍ଦୁଲି ପୀଡ଼ିତାର କଥା ହେଉ, ଯେଉଁଠି ଶାସକ ଦଳର ବିଜେଡ଼ି ଦଳ ନେତାମାନେ ସମ୍ପୃକ୍ତ ଅଛନ୍ତି, ସେଇଠି ଆଜି ମଧ୍ୟ ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ଏହି ଘଟଣା କିଭଳି ଭାବରେ ଆଗକୁ ନ ଘଟିବ, ପୋଲିସ କିଭଳି ତତ୍ପର ଭାବରେ ଏହାକୁ ନେଇକରି ତଦନ୍ତ କରିବ, ଯେଉଁ ସବୁ ଗୁଡ଼ାକ ଆମେ ପ୍ରେସ୍ ଯୋଗେ କଲୁ, ଯଦି ଏସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାନଯାଏ, ଉଚିତ ଯାଞ୍ଚ କରାନଯାଏ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଆହୁରି ଜୋରଦାରରେ ପ୍ରତିବାଦ ହେବ। ଏବଂ ଯଦି ପୋଲିସ, ଓଡ଼ିଶା ପୋଲିସ ଯଦି ଅକ୍ଷମ, ଯଦି ଏ ଘଟଣାର ଠିକ୍ସେ ତଦନ୍ତ କରିପାରୁନାହାନ୍ତି, ତାହେଲେ CBI ତଦନ୍ତକୁ ହସ୍ତାନ୍ତର କରନ୍ତୁ। ଏବଂ ଏହିଭଳି ଘଟଣା କେବଳ ଓଡ଼ିଶା ପାଇଁ ନିନ୍ଦନୀୟ ନୁହେଁ, ସାରା ଭାରତବର୍ଷ ପାଇଁ ଏଭଳି ଘଟଣା, ଓଡ଼ିଶାର ଯେଉଁ ଶାନ୍ତିପ୍ରିୟ ରାଜ୍ୟ ପ୍ରଭୁ ଜଗନ୍ନାଥଙ୍କର ଭୂମି ଓଡ଼ିଶାକୁ ଅତି ଲଜ୍ଜାଜନକ ଅବସ୍ଥାରେ ଆଣିଛି। ଏବଂ ନବୀନ ବାବୁଙ୍କୁ, ଯେ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି 23 ବର୍ଷର ସରକାର, ଅନୁରୋଧ ଯେ ଏହି ଘଟଣାକୁ ସିରିୟସ୍ଲି ନିଅନ୍ତୁ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯେଉଁମାନେ ପ୍ରକୃତରେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି ଆମର ଆଜି ଏହି ପ୍ରେସ୍ ବାର୍ତ୍ତାରେ ଦାବି ଅଛି। ଏବଂ ମୋତେ ତ ଲାଗୁଛି, ଯଦି ଏହିଭଳି ଘଟଣା ଚାଲେ, ତାହେଲେ ମୋତେ ଲାଗୁଛି ଯେତେବେଳେ ଚାର୍ଜସିଟ୍ ସମ୍ପୂର୍ଣ୍ଣ ହେବ, ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ଯେଉଁ ଏଭିଡେନ୍ସ ସବୁ ଅଛି, ତାକୁ ପୋଲିସ ମଧ୍ୟ ତାକୁ ବନ୍ଦ କରିଦେବ। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଅପରାଧୀ ଶ୍ରେଣୀଭୁକ୍ତ ଅଛନ୍ତି, ତାଙ୍କର ନାଁ ମଧ୍ୟ ତାଲିକାରୁ ହଟିଯିବାର ସମ୍ଭାବନା ଅଛି। ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଚାକିରି କରୁଛନ୍ତି, ସେହିମାନେ ମଧ୍ୟ ଏହି ସୂଚୀରେ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଧରିବାର ସକ୍ଷମ ହେବେ ନାହିଁ। ପୁରା ଗୋଟିଏ ମାସ ବିତିଗଲା ପରେ କାହିଁକି ପୋଲିସ ଏବଂ ନବୀନ ବାବୁ, ଯିଏ ଗୃହ ବିଭାଗର ମନ୍ତ୍ରୀ 23 ବର୍ଷର, କାହିଁକି ଚୁପ୍ ଅଛନ୍ତି? ଏହା ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ ପଚାରୁଛି। ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।